ଆଉ କେବଳ 5 ଦିନ ଅଛି ଯାହା ଆମେ ଆମ ଜୀବନର ଏକ ନୂଆ ବର୍ଷ ଆରମ୍ଭ କରିବା ପାଇଁ ଯାଉଅଛୁ। 2025 ଅତି ସୁନ୍ଦର ଭାବରେ ଶେଷ ହେବାକୁ ଯାଉଛି ଏବଂ 2026 ଆମ ଜୀବନରେ ଆସିବ। ଅନେକ ଖୁସି, ଅନେକ ଆନନ୍ଦ ଏବଂ ଅନେକ ଜ୍ଞାନଦାୟକ ବିଷୟ ନେଇ ଆସିବ, ଯାହା ଆମ ଜୀବନରେ ଆମେ ଅନୁଭବ କରିବା। ନିଶ୍ଚିତ ଭାବରେ ଆମେ 2025ରେ ଅନେକ ଗୁଡ଼ିକ କାମ କରିଅଛୁ, ଯାହା ଆମକୁ ଜ୍ଞାନ ଦେଇଅଛି ଏବଂ କଷ୍ଟ ଦେଇଅଛି, ଆନନ୍ଦ ଦେଇଅଛି। କିନ୍ତୁ 2026ରେ ଯେପରି ଆମେ ଅଧିକ ଆଡ଼ଭାନ୍ସରେ କାମ କରିପାରିବା ଏବଂ ଅଧିକରୁ ଅଧିକ ନିଜ ଭିତରେ ପରିବର୍ତ୍ତନ ଆଣିପାରିବା, ସେଥିପାଇଁ ଆମେ କାର୍ଯ୍ୟଗୁଡ଼ିକୁ କରିବା ଦରକାର ଅଛି। ଆଧୁନିକ ପ୍ରଣାଳୀରେ ନିଜକୁ ଯେପରି ପ୍ରସ୍ତୁତି କରିପାରିବା, ସେଇ କାର୍ଯ୍ୟଗୁଡ଼ିକ ନିଜ ଭିତରେ ଜାଗ୍ରତ କରିବା ଦରକାର ଅଛି। ଅନେକ ବିଷୟ ଅଛି ଯାହା ଆମେ ଶିଖିବା ଆବଶ୍ୟକ, ଯାହା ଶିଖିବା ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆମେ ଆଧୁନିକତାକୁ ଗ୍ରହଣ କରିପାରିବା। 2026 ଏକ ଆଧୁନିକ ବର୍ଷ ରୂପେ ଆମ ଜୀବନରେ ଆସୁ। ଆମେ ଯେପରି ଅଧିକରୁ ଅଧିକ ଜ୍ଞାନ, କୌଶଳ ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବିଷୟରେ ଜାଣିପାରିବା, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତି କରିବା। ନିଜକୁ ଶାରୀରିକ ଭାବରେ ପ୍ରସ୍ତୁତି କରିବା, ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତି କରିବା, ନିଜକୁ ଆଧ୍ୟାତ୍ମିକ ସ୍ତରରେ ପ୍ରସ୍ତୁତି କରିବା। ଯେଉଁ ବିଷୟ ଗୁଡ଼ିକରେ ଆମେ ନିଜକୁ ଦୁର୍ବଳ ଅନୁଭବ କରୁଛେ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା। ଭଲ କଥା ଗୁଡ଼ିକୁ ଶୁଣିବା ଏବଂ ମନ୍ଦ କଥା ଗୁଡ଼ିକୁ ଆମେ ଗ୍ରହଣ କରିବା ନାହିଁ, ଯାହା ଆମ ଜୀବନକୁ ନଷ୍ଟ କରିଥାଏ। ସେଥିପାଇଁ ଆମକୁ କିଛି ଆଡ଼ଭାନ୍ସ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିଥାଏ। ସେଗୁଡ଼ିକୁ ଆପଣମାନେ ବିଭିନ୍ନ ଜ୍ଞାନୀ, ବିଦ୍ୱାନୀ ଏବଂ ବିଭିନ୍ନ ପ୍ରକାର ଆଇଡ଼ିଆରୁ ଆପଣମାନେ ଶିଖିପାରିବେ। ସଫଳତା ଆପଣମାନଙ୍କ ଜୀବନରେ ସ୍ପର୍ଶ କରୁ, ସଫଳତା ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରୁ, ସଫଳତା ଆପଣଙ୍କ ପରିବାରରେ ବଜାଇ ରହୁ, ଯାହା ଆପଣଙ୍କୁ ଏକଜୁଟ କରିବାରେ ସହାୟତା ହେବ। ଆପଣମାନେ ନିଶ୍ଚିତ ଭାବରେ 2026ରେ ଆପଣଙ୍କ ଜୀବନକୁ ଏକ ନୂଆ ଭାବରେ ଆରମ୍ଭ କରିବେ ଏବଂ ନୂଆ ନୂଆ କାର୍ଯ୍ୟଗୁଡ଼ିକୁ ଆପଣମାନଙ୍କ ଜୀବନରେ ସ୍ୱାଗତ କରିବେ। ଏହା ମୋର କାମନା। Happy New Year to all my dear brothers and sisters. Thank you so much.